ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଏ ମିନି ବ୍ଲଗ୍କୁ ଆପଣମାନଙ୍କୁ welcome. ଆଜି କି ବେଳାରେ ଦିନ ଆରମ୍ଭ ହେଇଥିଲା କେଜାଣି, ସକାଳ ପାଖରୁ ବର୍ଷା ଛେଚୁଛି। ଆଉ ପବନ ତ ଛାଡ଼, ତା କଥା କ'ଣ କହିବି। ପବନ ଆଉ ବର୍ଷାରେ ଆଜି ଇଣ୍ଡିଆ ପାକିସ୍ତାନ ଭଳି ଯୁଦ୍ଧ ଲାଗିଛି। ପୁରା ଚାରିଆଡ଼େ ଅନ୍ଧାର। ଆଉ ଏଠି ଗେଲୁର ସାଇକେଲ ବି ପାଣିରେ ପଡ଼ିକି ଓଦା ହେଇଯାଇଛି। ମୋର ଉଠେଇବାକୁ ମନେ ନଥିଲା କାଲି। ଆଜି ମୋ ମନଟା ବି ବହୁତ ଦୁଃଖ ହେଇଗଲା ସତରେ। ଲାଇନ୍ ତାର ଆମର ଆଜି ଛିଡ଼ି ଯାଇଛି। ଆମର ଆଜି ଲାଇନ୍ ବି ନାହିଁ, ଘର ସାରା ଅନ୍ଧାର। ଆଉ ଏପଟେ ଭାତ ରାନ୍ଧିବା ପାଇଁ ଆସିଲି ଯେ ଚୁଲି ପାଖରେ ପୁରା ଓଦା ହେଇଛି ମେଘ ଛାଟିକି। ଛତା ଆଉଜି କରିକି ଭାତ ରାନ୍ଧିଲି। ମାଛ ଆଣିଥିଲା ଆଜି, ମାଛ ତରକାରୀ ରାନ୍ଧିଲି। ମସଲା ଫସଲା ବି ସେଇଠି ବାଟିଲି, ନହେଲେ ଟିକେ ଗ୍ରାଇଣ୍ଡିଙ୍ଗ ଅବଶ୍ୟ କରିଦେଇଥାନ୍ତି ଲାଇନ୍ ଥିଲେ। ହେଲେ କ'ଣ କରିବି, ଯାହା ବି ହଉ କଷ୍ଟେ ମଷ୍ଟେ ଚୁଲିର ସେଇଠି ରାନ୍ଧିଲି। ଗ୍ୟାସ୍ ବି ଆମର 2 ଦିନ ହେବ ସରିଯାଇଛି। ଆସିଥିଲେ ନହେଲେ ଗ୍ୟାସ୍ରେ ତରକାରୀଟା ରାନ୍ଧି ଦେଇଥାନ୍ତି ଆଉ ଭାତଟା ଏଇଠି ରାନ୍ଧି ଦେଇଥାନ୍ତି। କ'ଣ କରିବା, ମୋତେ ଦୁଃଖ ଉପରେ ଦୁଃଖ। ସେ ଯାହା ବି ହଉ, ମୋର ସବୁ ରୋଷେଇବାସ କାମ ସାରିକି ଟିକେ ମେଘ ଯେମିତି କମିଲା, ମୁଁ ବେଲା ତାଟିଆ ସବୁ ମାଜି ଆଣିଥିଲି ଆଉ ବାଲ୍ଟିରେ ବି ପାଣି ଆଣିକି ରଖିଦେଇଥିଲି। ତ ଏତିକି କହିବି, ମୁଁ ତଳେ ରଖିକି, ମୋବାଇଲ ତଳେ ରଖିକି ଭିଡ଼ିଓ ଫିଡ଼ିଓ ଯାହା ବି ବନାଏ। ତ ମୋତେ କ୍ୟାମେରା ଧରିବା ପାଇଁ ଏଠି କେହି ନାହାନ୍ତି। ମୁଁ ନିଜେ ହିଁ ଏକୁଟିଆ ତଳେ ମୋବାଇଲ ରଖି ଭିଡ଼ିଓ ବନାଏ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍ କରିବେ, କମେଣ୍ଟ ବି କରିବେ ଆଉ ସବସ୍କ୍ରାଇବ୍ ତ କରିବାକୁ ଜମା ଭୁଲିବେନି। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।